ମୋ ପୁଅ ଏଇଠି ଭୁବନେଶ୍ୱରର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା। ତାକୁ ସିଏ ତା ଘର ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଲା, ଯାଇକି ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ର ରହିଲା। ରହିଲା ପରେ ତାକୁ ଗେଷ୍ଟ ହାଉସ୍ ମାଲିକ ମ୍ୟାନେଜର ସବୁ ଜାଣିଛନ୍ତି କିଏ ମାରିଛି। ଏଥିରେ ବି ସେ ଅଫିସ୍ ଷ୍ଟାଫ୍, ତା ସ୍ତ୍ରୀ, ତା ଶ୍ୱଶୁର ଘର ଲୋକଙ୍କର ବି ହାତ ଅଛି। ମୁଁ ସବୁଆଡ଼େ ଦୌଡ଼ିଲି, କିଛି ନାହିଁ। ଦେଖନ୍ତୁ ଯେ ତା ଫଟୋ ମୋତେ ପୋଲିସ କହିଲା, କ'ଣ ନା ତୋ ପୁଅ ଏ ବୁଢ଼ୀ ତୋ ପୁଅ ଖଟରୁ ପଡ଼ିକି ମରିଛି। ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରିଛି ଗୋଟେ ଇଞ୍ଜିନିୟର, ସିଏ ଖଟରୁ ପଡ଼ିକି ଏମିତି ତା ଅବସ୍ଥା ହବ? ପୁଅ ଦେଖ, ଖଟରୁ ପଡ଼ିକି ମରିକି ଏମିତି ହବ? ଆପଣ କ'ଣ ଭାବୁଛନ୍ତି ଯେ ଭିତରେ କ'ଣ ଗୋଟେ ଅଛି? ହଁ, ତା ଭିତରେ ନିଶ୍ଚିତ ଅଛି। ସେମାନେ ଲଜ୍ ମାଲିକ, ଲଜ୍ ମ୍ୟାନେଜର ସମସ୍ତଙ୍କୁ ହାତ କରିକି ଆଉ ପ୍ରଦୀପ ମହାରଥୀଙ୍କୁ ଧରିକି କେସ୍ ଚପେଇ ଦେଲେ। ତେଣୁ ମୁଁ ବର୍ତ୍ତମାନ ଏକୁଟିଆ, ମୋର ଆଉ କେହି ନାହିଁ, ସ୍ୱାମୀ ବି ନାହିଁ, ପୁଅ ବି ନାହିଁ। ତେଣୁ ମୁଁ ଏଇ 21 ପରିବାରଙ୍କ ସାଙ୍ଗରେ ମିଶି ନ୍ୟାୟ ଲଢ଼ିବି ଆଉ CBI ତଦନ୍ତ ପାଇଁ। ଆପଣଙ୍କ ପୁଅ ଖଟରୁ ପଡ଼ିକି ଏମିତି ରକ୍ତାକ୍ତ ହେଲା ବୋଲି ପୋଲିସ କଥା କହିଲା? ହଁ କହିଲା। ପୁଣି ମୁଁ ଶରତ ସାହୁ ବିଶ୍ୱାସ କଲେ? ମୁଁ କ'ଣ କରିବି ବାପ, ମୁଁ ତ ସେତେବେଳେ ପୁଅ ହରେଇଛି ନା, 4 ଦିନ ଯାଇଛି। ମୁଁ ଯେତେବେଳେ ଶରତ ସାହୁ ଖଣ୍ଡଗିରି ଥାନା IIC ଶରତ ସାହୁଙ୍କ ପାଖକୁ ଗନି, ମୋତେ ସିଏ କହିଲେ ଏ ବୁଢ଼ୀ ତୋ ପୁଅ ଖଟରୁ ପଡ଼ିକି ମରିଛି। ଦେଇ ଗୋଟେ କନେଷ୍ଟେବଳ, ଲେଡ଼ି କନେଷ୍ଟେବଳ ମୋତେ ଏମିତି ପେଲି ପେଲି ଧକ୍କା ଦେଇ ଦେଇ ଆଣିକି ଗେଟ୍ ପାଖରେ ଛାଡ଼ିଲା। ମୁଁ କ'ଣ ସେମିତି ବ୍ୟବହାର କରୁଛି? ଶରତ ସାହୁ ମୋ ସରକାର, ମୋ ପୋଲିସ ଲୋକଙ୍କ ପାଇଁ କାମ କରୁଛନ୍ତି। ନବୀନ ନିବାସ ବି 10 ଥର ଯାଇଛି ହ୍ୟୁମାନ ରାଇଟ୍ସ କମିଶନର, ଏମିତି ବ୍ୟାଗ୍ ଧରିକି ବାପ ମୋର ତ କେହି ନାହିଁ ନା। ଆଉ ହ୍ୟୁମାନ ରାଇଟ୍ସ କମିଶନର, ମହିଳା କମିଶନର, ପୋଲିସ DG, କ୍ରାଇମ୍ ବ୍ରାଞ୍ଚ ସମସ୍ତେ ଆଗେ ଦେଖିବେ ହଁ ମର୍ଡର, ତାପରେ କହୁଛନ୍ତି ଆମେ କିଛି ପାଉନି କିଛି କରୁନି। କ'ଣ କରାଯିବ? ଆପଣ ଏବେ ବି ନ୍ୟାୟ ଲଢ଼ିଛନ୍ତି? ହଁ ଲଢ଼ିବି, ବଞ୍ଚିଥିବା ପର୍ଯ୍ୟନ୍ତ ଲଢ଼ିବି। ଆପଣ ଏତେ ବୟସ ହେଲାଣି କାହିଁକି ଆସିଛନ୍ତି, କ'ଣ ଏମିତି ଏ ବୟସରେ ଆପଣଙ୍କ ନ୍ୟାୟର ଆବଶ୍ୟକତା ପଡ଼ିଲା? ମୁଁ ଆଜ୍ଞା ବିକାଶ ଚେନାଙ୍କର ହେଉଛି ବଡ଼ ଭାଇ। ବିକାଶ ଚେନାକୁ ଏଭଳି ଭାବରେ 13/12/2018 ସେ ଯାଇଥିଲେ କାମ ଖୋଜିବା ପାଇଁ, ଲୋକଙ୍କୁ ଆଣିବା ପାଇଁ ଜଣକୁଟି ଗ୍ରାମକୁ, ଏବଂ ସେଠାରେ 15 ଜଣ ଲୋକ ତାଙ୍କୁ ମାଡ଼ି ବସି ଅତି ନୃଶଂସ ଭାବରେ, ଅତି ବିବତ୍ସ ଭାବରେ ତାଙ୍କୁ ମାଡ଼ି ବସାଇ ତାଙ୍କୁ ହତ୍ୟା କଲେ, ଏବଂ ଆମ୍ବୁଲାନ୍ସ ଗାଡ଼ିରେ ତାକୁ ପଠାଇ ଦେଲେ ଯେ ସେ ନିଜେ ଇଏ କରାହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଡକ୍ଟର ରିପୋର୍ଟ ଦେଲା ମର୍ଡ଼ର ହୋଇଛି ବୋଲି, ତେଣୁ ସେତେବେଳେ ଏଇଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ପାଇଁ ଆମେ ଏପର୍ଯ୍ୟନ୍ତ ଯାଇପାରୁ। ସେମାନେ ଏପର୍ଯ୍ୟନ୍ତ ଖୋଲମ ଖୋଲା ବୁଲିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ପୋଲିସ ଗିରଫ କରୁନାହିଁ, ବରଂ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ କରୁଛୁ। 21 ବର୍ଷ ଭିତରେ ସେମାନେ ଏଭଳି କରିଛନ୍ତି, ଏବଂ ମହାଙ୍ଗା ଡବଲ ମର୍ଡ଼ର କେସ୍ ଯେଉଁମାନେ ସମ୍ପୃକ୍ତ ଥିଲେ ସେଇମାନେ ମଧ୍ୟ ବିକାଶ ଜେନା କେସ୍ରେ ସମ୍ପୃକ୍ତ ଥିଲେ। ଆପଣଙ୍କ ଯେଉଁ ବିକାଶ ଜେନାଙ୍କ କଥା କହୁଛନ୍ତି, 15 ଜଣ ଇନଭଲ୍ଭମେଣ୍ଟ ହେଇକି ମର୍ଡ଼ର କଲେ, ପୋଲିସ କାହାକୁ ଜଣକୁ? ନା ନା, ପୋଲିସ ବରଂ ସେମାନେ ପ୍ରୋଟେକ୍ସନ୍ କରିଥିଲା, ପୋଲିସର ନଲେଜ୍ ଭିତରେ, ଜ୍ଞାତ ସାର ଭିତରେ ଯାଇ କେଉଁ ସବୁ ଘଟଣା ଘଟିଲା ପୋଲିସ ସବୁ ଜାଣିଲା? ଆଜ୍ଞା, ସେଇଥିପାଇଁ ଆପଣଙ୍କର ପୋଲିସ ଉପରେ ଭରସା ନାହିଁ? ନା ନା, ପୋଲିସ ଉପରେ ପଟେ ନାହିଁ, କି ଭିଜିଲାନ୍ସ କି କ୍ରାଇମ୍ ବ୍ରାଞ୍ଚ କି ମହିଳା କମିଶନ କୌଣସି, ଯେହେତୁ ତାଙ୍କ ସରକାର ଅଣ୍ଡରରେ ଅଛନ୍ତି ତାଙ୍କ, ତେଣୁ ଆମର ତାଙ୍କ ଉପରେ ବିଶ୍ୱାସ, ତେଣୁ ଆମେ CBI ତଦନ୍ତ ପାଇଁ ଦୃଢ଼ ଦାବି କରୁଛୁ। ଆଜ୍ଞା।